नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपमानको स्वागत करुचे भाग्य भविष्यत लाइफ को। दर्शक बंधु, आपमानको प्रश्न आपमानको समस्या उपरे आमर कार्यक्रम भाग्य भविष्यत आपमानको जति प्रश्न रहुचे समस्या रहुचे तले स्क्रीन ने फ्लाश होतबा नंबर रे आपण हमको कॉल करंतु। कॉल करिया बेले आपण आपकर सठिक जन्म तारीख, जन्म समय एवं जन्मस्थान कहतु। दर्शक बंधु, जमीक आप जानते प्रत्येक दिन आम कि विषय उपर आलोचना करतमान समय बहुत आलोचना करवाहिक दाम्पत्य सुख आपको कमी मिल पार आपक कौन सुख अच्छे बहुत आपंकर केवाह हम बहुत कहीं विलंब हो जाए अधिका कन्फ्यूजन क्रिएट हो मन भितर जहाँ भी आपं स्वभाव रोचे जहाँ भी आपण आपंकर पर सहित संपर्क संबंध रखुंत आपं लाइफ पार्टनर केमती बैलेंस करेंगे आप जाना प्रत्येक समय इच्छा रखुंत आप लव मैरेज करेंगे कि आरेंज मैरेज आप सब जिनस को देखुं आपको जतक लग्न सेकेंड हाउस फोर्थ हाउस सेभेन्थ हाउस एट्थ हाउस और ट्वेल्थ हाउस को विशेष भाव चेक करते कौन ग्रह मान स्थित रोचे अवस्थित रोचे से हिसाब से आप डिसीजन ने आपको मैरेज लाइफ जड़े कलर जोड़ सहित कथा। हेलो हेलो सर, नमस्कार। नमस्कार, कौन तो का विषय जानबे सर? मु निजो विषय रे जानु चाहु छी। कौन तो आपन को जन्म तारीख? 25 फरवरी 1988। समय कौन तो? रात्रि 9:30। जन्म स्थान कौन? भुवनेश्वर। कौन जानवा चाहती आप विषय? हाँ सर, मुझे जॉब रे अच्छी प्राइवेट जॉब रे सेठी सर। अच्छा। किसी ग्रोथ हो नी। अच्छा। सर केबे कोन किछ चेंज हबो किछ जॉब कि गवर्नमेंट जॉब रे किछ जोग आछे? आ सर मैरिज ता केबे हो? सर मैरिज ता भी पंद छला नी। अच्छा अच्छा अच्छा, ठीक अच्छा। ज्ञान पर जा भी चढ़े को चाहती आप फ्यूचर को नी के अधिक चिंता करूचंती। आपको लग्न तुला लग्न होची बाई तत्व लग्न एवं जस्टिस रा लग्न अधिका सॉफ्ट नेचर होची आपनकर टेक्निकली मध्य आपन स्ट्रांग चंती। प्रत्येक कार्य पई अचीवमेंट पई आपन परिश्रम करचंती किंतु परिश्रम रिजल्ट आपन पाई परनंती। सर्विस रे मध्य आपन स्ट्रगल करचंती वर्तमान समय रे सर्विस रे अधिका टारगेट मिलुची किंतु सेही हिसाब रे आपनकर आपनकर रिक्वायरमेंट फुलफिल हे पर नै। वर्तमान समय नेगेटिव रहुची। वर्तमान समय मध्य बृहस्पति रे शुक्र रे केतु चलची नेगेटिव समय कंटिन्यू करुच्छे किंतु आग को बहुत भल समय आपको आसब जॉब पई सर्विस 2022 एप्रिल परे परे बहुत भल समय आ 27 एप्रिल 2022 परे परे प्रोफेशनल कैरियर को लेकिन बहुत भल ग्रोथ आपन पाई परिबे किंतु सूर्य आपन हॉरोस्कोप रे जेतु राहु सहित कंजक्शन करुच्छे नेगेटिव रहुच्छे जॉब सैटिस्फैक्शन आपन पाई परनहांती आपन को परिश्रम हिसाब रे रिजल्ट आपन को मिली परनै। मैरिज पई मध्य आपन को प्रश्न रहुच्छे मैरिज हाउस सेवेन्थ हाउस सेभेन्थ हाउस लॉर्ड मंगल जेहेतु शनि सहित युक्त अच्छी मैरेज पाई मध्य अहेतुक विलंब हो जाऊँगी जहाँ भी प्रोसेस करने को चाहती ठीक भाव में प्रोसेस हो पार नहीं। वर्तमान समय मध्य नेगेटिव चलती आपको मैरेज आप पर 2022 अगस्ट परे परे 5 अगस्त 2022 परे आपको मैरेज हो पार किंतु जेहेतु सेभेन्थ हाउस लॉर्ड मंगल शनि सहित युक्त अच्छी किसी ना कि विलंब होगा भी प्रस्ताव आसा भी प्रोसेस कर प्रोसेस आगक बढ़ी पार ना ठीक भाव में पाखक प्रस्ताव आसी पार ना से वर्तमान समय गोटे चंडी पूजा करूँ बहुत पत्नी मनोर माम देही मनोवृत्त अनुसारिणी तारिणीम दुर्ग संसारम सागर शिवकुलोद्भवाम ये मंत्र को संपूर्ण संपूर्ण करूँ सप्तती चंडी में बहुत शीघ्र मैरेज हम बहुत बड़ा मैरेज पार्टनर मिल पारे आपको राइट हैंड और मिडिल फिंगर व्हाइट सेफायर पिंधतु आपको मैरेज लाइफ आप फ्यूचर पर बहुत पॉजिटिव रहा आउ जने कला जोर चंदा सहित कथा बा। हेलो हेलो सर, नमस्कार। नमस्कार, कौन तो कौन जानबे आप? सत्य पुओ विषय जानु रे। कौन तो पोंको जन्म तारीख? पुओ जन्म ला 19 दिसंबर 1996। 19 दिसंबर 1996। समय कौन तो? 6:53 संख्या पीएम। जन्मस्थान कौन तो? कौन जानिया चाहती पुओं विषय परीक्षा अच्छा अच्छा
ଠିକ୍ ଅଛି ଆଜ୍ଞା, ଆପଣଙ୍କ ଯାହା ବି ପ୍ରଶ୍ନ ରହୁଛି, ବିଶେଷ କରି ଆଡମିନିଷ୍ଟ୍ରେଟିଭ୍ ଲାଇନ୍କୁ ଆପଣ ଯିବାକୁ ଚାହୁଁଛନ୍ତି, ଆପଣଙ୍କ ଡିଜାୟର ହେଉଛି ସକ୍ସେସ୍ ପାଇବା ପାଇଁ, ପ୍ରତ୍ୟେକ ସମୟରେ ପରିଶ୍ରମ କରୁଛନ୍ତି କିନ୍ତୁ ଏଚିଭ୍ମେଣ୍ଟ ଆପଣଙ୍କୁ ମିଳିପାରୁନାହିଁ। କାହିଁକି ନା ଆପଣଙ୍କର ଲଗ୍ନ ରହୁଛି ମିଥୁନ ଲଗ୍ନ, ବାୟୁତତ୍ଵ ଲଗ୍ନ, ଲଗ୍ନାଧିପତି ବୁଧ ଆପଣଙ୍କ ହରୋସ୍କୋପ୍ ରହିଛି। ଯେହେତୁ ସେଭେନ୍ଥ ହାଉସ୍ରେ ସୂର୍ଯ୍ୟ ଏବଂ ବୃହସ୍ପତି ସହିତ କଞ୍ଜେକ୍ସନ୍ କରୁଛି, ବହୁତ ଷ୍ଟ୍ରଙ୍ଗ୍ ଅଛନ୍ତି, ପରିଶ୍ରମ ମଧ୍ୟ କରୁଛନ୍ତି କିନ୍ତୁ ପରିଶ୍ରମ ରେଜଲ୍ଟ ଆପଣ ପାଇପାରୁନାହାନ୍ତି। କାହିଁକି ନା ଶନି ବିଳମ୍ବର କାରକଗ୍ରହ ଏବଂ ସର୍ଭିସ୍ର କାରକଗ୍ରହ ଯେହେତୁ କେତୁ ସହିତ ଯୁକ୍ତ ଅଛି, ଡିଟାଚମେଣ୍ଟ ଅଫ୍ ପ୍ଲାନେଟ୍ କେତୁ ସହିତ, ସେଥିପାଇଁ ଯାହା ବି ଆପଣ ଟ୍ରାଏ କରୁଛନ୍ତି ସକ୍ସେସ୍ ହେଇପାରୁନାହାନ୍ତି। କମ୍ପିଟେଟିଭ୍ ଏକ୍ଜାମ୍କୁ ଦେଖାଯାଏ ସିକ୍ସଥ ହାଉସ୍ର ଲର୍ଡ଼ ମଙ୍ଗଳ ମଧ୍ୟ ସେକେଣ୍ଡ ଫୋର୍ଥ ହାଉସ୍ରେ ରାହୁ ସହିତ କଞ୍ଜେକ୍ସନ୍ କରୁଛି। ଆପଣ ଷ୍ଟ୍ରଗଲ୍ କରୁଛନ୍ତି ଅଧିକା, ବର୍ତ୍ତମାନ ସମୟ ଅଧିକା ଷ୍ଟ୍ରଗଲ୍ ହେଉଛି, ଯାହା ବି ଡିଜାୟ ରଖିଛନ୍ତି ଆପଣ ସକ୍ସେସ୍ ପାଇବା ପାଇଁ। ଆଗକୁ ଦେଖନ୍ତୁ, ଯାହା ବି ସକ୍ସେସ୍ ମିଳିବ ଆପଣଙ୍କୁ ବହୁତ ଭଲ ଅଛି, ମିଳିପାରିବ ଆପଣଙ୍କୁ, କିନ୍ତୁ ବିଶେଷ କରି ଦେଖନ୍ତୁ ଆପଣଙ୍କୁ କମର୍ସ ଫିଲ୍ଡକୁ ଯିବା ପାଇଁ ବହୁତ ଭଲ ଯୋଗ ରହୁଛି କିନ୍ତୁ ଆଡମିନିଷ୍ଟ୍ରେଟିଭ୍ ଲାଇଫ୍କୁ ଯିବା ପାଇଁ କିଛି ନା କିଛି ଷ୍ଟ୍ରଗଲ୍ ହେଉଛି। କାହିଁକି ନା ଆଡମିନିଷ୍ଟ୍ରେଟିଭ୍ର କାରକଗ୍ରହ ସୂର୍ଯ୍ୟ ଆପଣଙ୍କ ଜାତକରେ ୱିକ୍ ଅଛି, ବୃହସ୍ପତି ଷ୍ଟ୍ରଙ୍ଗ୍ ଅଛି, ଏଜୁକେସନ୍ ଷ୍ଟ୍ରଙ୍ଗ୍ ଅଛି, କିନ୍ତୁ ପରିଶ୍ରମ ଆପଣ ଜାରି ରଖନ୍ତୁ, କିଛି ନା କିଛି ଗ୍ରୋଥ୍ ଆପଣଙ୍କୁ ମିଳିପାରିବ। ଯାହା ବି ସମୟ ଆପଣଙ୍କୁ ଆସିବ ବହୁତ ପଜିଟିଭ୍ ସମୟ 2022 ଅକ୍ଟୋବର ପରେ ପରେ, 11 ଅକ୍ଟୋବର 2022 ପରେ ପରେ ବହୁତ ଭଲ ସମୟ ଅଛି, ବହୁତ ଭଲ ଗ୍ରୋଥ୍ ଆପଣଙ୍କୁ ମିଳିପାରିବ। ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ ଗ୍ରୋଥ୍ ପାଇଁ, ଫ୍ୟୁଚର୍ ପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସଫେର୍ ପିନ୍ଧନ୍ତୁ। ଆପଣଙ୍କ ଏଜୁକେସନ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ, ୟେଲୋ କଲର୍, ଗ୍ରୀନ୍ କଲର୍, ସିଲଭର୍ କଲର୍ ଏବଂ ହ୍ୱାଇଟ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଜଣ ତାଙ୍କ ସହିତ କଥା ହେବା। ହ୍ୟାଲୋ ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? ସାର୍ ମୋ ହଜବେଣ୍ଡଙ୍କ ବିଷୟ ଟିକେ ଜାଣିବାକୁ ଚାହୁଁଛି। କୁହନ୍ତୁ ଜନ୍ମ ତାରିଖ। 22 May 1974। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ତାଙ୍କର 13 ହେଇଗଲାଣି ଚାକିରି, ପ୍ରମୋସନ ସାର କେବେ ହବ, ଟ୍ରାନ୍ସଫର କେବେ ହବ ଟିକେ ଜାଣିବାକୁ ଚାହୁଁଛି। ଠିକ୍ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ପ୍ରମୋସନକୁ ନେଇକି ଏବଂ ଟ୍ରାନ୍ସଫରକୁ ନେଇକି ଅଧିକା ଚିନ୍ତା କରୁଛନ୍ତି ଏବଂ କନ୍ଫ୍ୟୁଜନ୍ ମଧ୍ୟ ମନ ଭିତରେ ଅଧିକା ଡେଭଲପ୍ ହେଉଛି ସର୍ଭିସ୍ କ୍ୟାରିୟର୍କୁ ନେଇକି। ଆପଣଙ୍କ ଲଗ୍ନ ରହୁଛି ମିଥୁନ ଲଗ୍ନ, ଲଗ୍ନ ଯେହେତୁ ଆପଣଙ୍କ ଡିସିସନ୍ କେତେ ଡିସିସନ୍ ନେଉଛନ୍ତି ପଜିଟିଭ୍, କେତେ ମୋରାଲି ହାଇ ଅଛନ୍ତି ଆପଣ ଦେଖିବା ପାଇଁ ଲଗ୍ନକୁ ଦେଖାଯାଏ। ଲଗ୍ନାଧିପତି ବୁଧ ଆପଣଙ୍କ ହରୋସ୍କୋପ୍ରେ ଯେହେତୁ 12th ହାଉସ୍ରେ ୱିକ୍ ଅଛି ଏବଂ ଚନ୍ଦ୍ର ସୂର୍ଯ୍ୟ କେତୁ ସହିତ କଞ୍ଜକ୍ସନ୍ କରୁଛି, ନେଗେଟିଭ୍ ରହୁଛି, ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟ ଲାଗିକି ରହୁଛି, ଅମାବାସ୍ୟା ପାଖାପାଖି ମଧ୍ୟ ଆପଣ ଜନ୍ମ ହୋଇଛନ୍ତି। ସର୍ଭିସ୍ ହାଉସ୍ ଦେଖିବା, ସର୍ଭିସ୍ ହାଉସ୍ର ଲର୍ଡ଼ ବୃହସ୍ପତି, 10th ହାଉସ୍ର ଲର୍ଡ଼ ବୃହସ୍ପତି ଭାଗ୍ୟସ୍ଥାନ ନିବସନ ହେଉଛି, ଭାଗ୍ୟର ସପୋର୍ଟ ମଧ୍ୟ ଆପଣଙ୍କୁ ଠିକ୍ ଭାବରେ ମିଳିପାରୁନାହିଁ କିନ୍ତୁ ପରିଶ୍ରମୀ ଆପଣ, ଅଧିକା ପରିଶ୍ରମ କରୁଛନ୍ତି ପ୍ରତ୍ୟେକ ସମୟରେ, ଜବ୍ରେ ଆପଣଙ୍କୁ ଅଧିକା ଟାର୍ଗେଟ୍ ମିଳୁଛି କିନ୍ତୁ ଆପଣଙ୍କ ରିକ୍ୱାୟାରମେଣ୍ଟ ଫୁଲ୍ଫିଲ୍ ହୋଇପାରୁନାହିଁ, ପ୍ରମୋସନ୍ ପୋଜିସନ୍ ପାଇବା ପାଇଁ ଆପଣ ଷ୍ଟ୍ରଗଲ୍ କରୁଛନ୍ତି। କାହିଁକିନା 10th ହାଉସ୍ରେ ଶୁକ୍ର ଉଚ୍ଚ ଅଛି, ଡିଜାୟର କାରକଗ୍ରହ, ପୋଜିସନ୍ର କାରକଗ୍ରହ, କିନ୍ତୁ ଶନିର ପୂର୍ଣ୍ଣ ଦୃଷ୍ଟି ରହୁଛି, ସେଥିପାଇଁ ବିଳମ୍ବ ହୋଇଯାଉଛି ଆପଣଙ୍କୁ। ଶେଷ ମୁହୂର୍ତ୍ତରେ ଯାହା ବି ପାଇବାକୁ ଚାହୁଁଛନ୍ତି ପାଇପାରୁନାହାନ୍ତି, ଝୁଲି ଯାଉଛି ଆପଣଙ୍କ ପାଇଁ। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି କିନ୍ତୁ ଆଗକୁ ବହୁତ ଭଲ ସମୟ ଆସିବ, ଏଚିଭ୍ମେଣ୍ଟ ଆପଣଙ୍କୁ ମିଳିପାରିବ, ବହୁତ ଭଲ ସମୟ ଷ୍ଟାର୍ଟ ହେବ ଆପଣଙ୍କର 24 March 2022 ପରେ ପରେ ବହୁତ ଭଲ ସମୟ ଅଛି, ଫିନାନ୍ସିଆଲ୍ ଗ୍ରୋଥ୍ ମିଳିପାରିବ, ଜବ୍ରେ ମଧ୍ୟ ଗ୍ରୋଥ୍ ଆପଣ ପାଇପାରିବେ। ଯାହା ବି ଟିଚର୍ ରଖିଛନ୍ତି, ଯାହା ବି ସ୍ୱପ୍ନ ଅଛି ଆପଣଙ୍କର ଜବ୍କୁ ନେଇକି, ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ। ସକ୍ସେସ୍ ପାଇଁ, ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସଫେର୍ ପିନ୍ଧନ୍ତୁ। ଜବ୍ରେ ଗ୍ରୋଥ୍ ପାଇଁ, ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ, ରେଡ୍ କଲର୍କୁ ମଧ୍ୟ ଟୋଟାଲି ଏଭଏଡ଼ କରନ୍ତୁ, ଗ୍ରୀନ୍ କଲର୍, ସିଲଭର୍ କଲର୍, ହ୍ୱାଇଟ୍ କଲର୍ ଏବଂ ୟେଲୋ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଜଣ ତାଙ୍କ ସହିତ କଥା ହେବା। ହ୍ୟାଲୋ ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 27 ଜୁଲାଇ 1990। ସମୟ କୁହନ୍ତୁ। ସନ୍ଧ୍ୟା 4:39 PM। ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ କେନ୍ଦ୍ରାପଡ଼ା। ଅପରାହ୍ନ 4:39 କହିଲେ ତ? ଆଜ୍ଞା। ହ୍ୟାଲୋ, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ସାର୍, ମୁଁ ମ୍ୟାରେଜ୍ ବିଷୟରେ ଜାଣିବାକୁ ଚାହୁଁଛି। ମୋର ମ୍ୟାରେଜ୍ ପ୍ରପୋଜାଲ୍ ଆସିନି, ସିଲେକ୍ସନ୍ ହେଇପାରିନି। ଆଚ୍ଛା, ମ୍ୟାରେଜ୍ ବିଷୟରେ କ'ଣ କେମିତି ଯେ ହଜବେଣ୍ଡ ଠିକ ଅଛି ଆଜ୍ଞା। ଆପଣ ଯାହା ବି କନଫ୍ୟୁଜନ୍ ହେଉଛି, ବିଶେଷ କରି ମ୍ୟାରେଜ୍କୁ ନେଇକି, ହେଲ୍ଥକୁ ନେଇକି ଅଧିକା ଷ୍ଟ୍ରଗଲ୍ କରୁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ଲଗ୍ନ ହେଉଛି ଧନୁ ଲଗ୍ନ, ଏଥିକାଲ୍ ଲଗ୍ନ, ନୀତି ଆଦର୍ଶ ଆପଣଙ୍କ ଭିତରେ ଅଧିକ ରହୁଛି, ଏଥିକାଲ୍ ଟେଣ୍ଡେନ୍ସି ରହୁଛି, ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା, ସମ୍ମାନ କରିବା ଏବଂ ପରିଶ୍ରମ କରିବା ଆପଣଙ୍କ ଲାଇଫ୍ରେ ଅଧିକ ରହୁଛି, ଯେହେତୁ ଧନୁ ଲଗ୍ନ ରହୁଛି। କିନ୍ତୁ ଶନି ଲଗ୍ନରେ ବକ୍ରି ଅବସ୍ଥା ରହୁଛି, ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ବିଳମ୍ବ ରହୁଛି, ଅଧିକା କନଫ୍ୟୁଜନ୍ ମଧ୍ୟ କ୍ରିଏଟ୍ ହେଉଛି, ମନ ଭିତରେ ଅଧିକା ଡର ରହୁଛି, ଅଧିକା ହରିନେସ୍ ଲାଗିକି ରହୁଛି, ଶୀଘ୍ରତା ଆସିଯାଉଛି, ବହୁତ ସମୟରେ କିଛି ନା କିଛି ଡିସିସନ୍ ମଧ୍ୟ ନେଇଯାଉଛନ୍ତି ଯେଉଁଟାକି ନେଗେଟିଭ୍ ହେଇଯାଉଛି, ଲସ୍ ହେଇଯାଉଛି, ଅଧିକା ଷ୍ଟ୍ରେସ୍ ଫ୍ୟାକ୍ଟର ବଢ଼ି ବଢ଼ି ଯାଉଛି, ଆପଣଙ୍କୁ ଡିପ୍ରେସନ୍ର ଶିକାର ମଧ୍ୟ ଆପଣ ହେଇଯାଉଛନ୍ତି। ବର୍ତ୍ତମାନ ସମୟ ଆପଣ ଦେଖିବା ମ୍ୟାରେଜ୍ ପାଇଁ ଆପଣଙ୍କ ପ୍ରଶ୍ନ ରଖୁଛନ୍ତି। ସେଭେନ୍ଥ ହାଉସ୍ ଆପଣଙ୍କର ମ୍ୟାରେଜ୍ର ହାଉସ୍, ସେଭେନ୍ଥ ହାଉସ୍ ଲର୍ଡ଼ ବୁଧ, ଯେହେତୁ ଭାଗ୍ୟ ସ୍ଥାନରେ ପୋଷଣ ହେଉଛି, ମ୍ୟାରେଜ୍ ପରେ ବହୁତ ଭଲ ଭାଗ୍ୟ ଉନ୍ନତି ଆପଣଙ୍କର ହେଇପାରିବ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ବୃହସ୍ପତିରେ ବୃହସ୍ପତି ଦଶା ଚାଲିଛି, ସେଥିପାଇଁ ମ୍ୟାରେଜ୍ରେ କିଛି ନା କିଛି ବିଳମ୍ବ ହେଇଯାଉଛି ଆପଣଙ୍କୁ। କିନ୍ତୁ ଆଗକୁ ବହୁତ ଭଲ ସମୟ ଆସିବ, ଆପଣଙ୍କ ମ୍ୟାରେଜ୍ ହେଇପାରିବ। ଦେଖନ୍ତୁ 2023 ଜାନୁଆରୀ ପରେ ପରେ 20 January 2023 ପରେ ପରେ ଆପଣଙ୍କ ମ୍ୟାରେଜ୍ ହେଇପାରିବ। କିନ୍ତୁ ଯେହେତୁ ଶରୀର ପ୍ରଭାବ ରହୁଛି ଲଗ୍ନ ଉପରେ, ସେଭେନ୍ଥ ହାଉସ୍ ଉପରେ, ବିବାହ କାରକର ଶୁକ୍ର ଉପରେ, ଦାମ୍ପତ୍ୟ ସୁଖର କାରକର ଶୁକ୍ର ଉପରେ, ସ୍ପାଉସ୍ର କାରକର ଶୁକ୍ର ଉପରେ ଯେହେତୁ ଶନିର ପ୍ରଭାବ ରହୁଛି, ସେଥିପାଇଁ ଯାହା ବି ମ୍ୟାରେଜ୍ ପାଇଁ ପ୍ରସ୍ତାବ ଆସୁଛି, ପ୍ରସ୍ତାବ ଆଗକୁ ବଢ଼ିପାରୁନାହିଁ, ଠିକ୍ ଭାବରେ ମଧ୍ୟ ପ୍ରସ୍ତାବ ଆପଣଙ୍କୁ ଆସିପାରୁନାହିଁ, ଶେଷ ମୁହୂର୍ତ୍ତରେ ଆପଣଙ୍କ ପ୍ରସ୍ତାବ ଭାଙ୍ଗି ଯାଉଛି। ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ ଆପଣ କରନ୍ତୁ। ରୁଦ୍ରାଭିଷେକରେ ବିଶେଷ କରି ଗୌରୀ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ। ହେ ଗୌରୀ ଶଙ୍କରାର୍ଦ୍ଧାଙ୍ଗୀ, ଯଥାତ୍ମ ଶଙ୍କର ପ୍ରିୟା, ତଥା ମମ୍ ଗୁରୁ କଲ୍ୟାଣୀ, କାନ୍ତା କାନ୍ତା ସୁଦୁର୍ଲଭାମ୍। ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ ଅଷ୍ଟଧାଇରେ। ବହୁତ ଶୀଘ୍ର ମ୍ୟାରେଜ୍ ହେବ, ବହୁତ ଭଲ ମ୍ୟାରେଜ୍ ପାର୍ଟନର୍ ମିଳିପାରିବ ଆପଣଙ୍କୁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ, ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ ଆପଣଙ୍କର ଡିସିସନ୍ କେପାସିଟି ପାଇଁ ବହୁତ ପଜିଟିଭ୍ ହେବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ରେଡ୍ କଲର୍କୁ ମଧ୍ୟ ଟୋଟାଲି ଏଭଏଡ଼୍ କରନ୍ତୁ, ହ୍ୱାଇଟ୍ କଲର୍, ୟେଲୋ କଲର୍, ଗ୍ରୀନ୍ କଲର୍, ସିଲଭର୍ କଲର୍ ଏବଂ ବ୍ଲୁ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି ବୈବାହିକ ଦାମ୍ପତ୍ୟ ସୁଖକୁ ନେଇକି। ବହୁତ ସମୟରେ ଆପଣଙ୍କ ପ୍ରଶ୍ନ ଆସୁଛି, ଆପଣଙ୍କର ବିବାହ ଲାଇଫ୍ କେମିତି ରହିବ? ଆପଣ ଜାଣିବାକୁ ଚାହୁଁଛନ୍ତି, କିନ୍ତୁ ବିବାହରେ ଅହେତୁକ ବିଳମ୍ବ ହେଇଯାଉଛି, ବିବାହରେ ଅଧିକ ପ୍ରତିବନ୍ଧକ ଆସୁଛି, କଷ୍ଟ ହେଇଯାଉଛି ଆପଣଙ୍କ ମ୍ୟାରେଜ୍ ପାଇଁ, ଲେଟ୍ ମ୍ୟାରେଜ୍ର ଯୋଗ ଆପଣଙ୍କ ଜାତକରେ କେମିତି ଦେଖିବେ ଆଲୋଚନା କରିବା। ବିଶେଷ କରି ଦେଖନ୍ତୁ ବିବାହ ହାଉସ୍ ଉପରେ ବିଳମ୍ବର କାରକଗ୍ରହ ଶନି ଏବଂ ବିଳମ୍ବର କାରକଗ୍ରହ ବୃହସ୍ପତି। ଯଦି ବକ୍ରି ଅବସ୍ଥା ରହୁଛନ୍ତି, ତାହେଲେ ବିବାହରେ ଅଧିକା ବିଳମ୍ବ ହେଇଯିବ। ଯଦି ବିବାହ ହାଉସ୍ ମାନଙ୍କରେ ଲଗ୍ନ ସେକେଣ୍ଡ ହାଉସ୍, ଫୋର୍ଥ ହାଉସ୍, ସେଭେନ୍ଥ ହାଉସ୍, ଏଇଟ୍ ହାଉସ୍ ଏବଂ ଟୁଏଲ୍ଥ ହାଉସ୍ରେ ଅଧିକା ପାପଗ୍ରହଙ୍କ ପ୍ରଭାବ ରହୁଛି, ଯେ ଯେମିତିକି ମଙ୍ଗଳ ଶନି ରାହୁ କ୍ଷେତ୍ର କଞ୍ଜକ୍ସନ୍ ବନୁଛି, ଅଧିକା ନେଗେଟିଭ୍ ରହିବ, ବିବାହ ପାଇଁ ଅଧିକା ବିଳମ୍ବ ହେଇଯିବ। ଯଦି ନେଗେଟିଭ୍ ପ୍ଲାନେଟ୍ର ଦଶା ମଧ୍ୟ ଚାଲୁଛି, ତାହେଲେ ଅଧିକା ଷ୍ଟ୍ରଗଲ୍ ହେଇଯିବ, ଅଧିକା ବିଳମ୍ବ ହେବ, ଯାହା ବି ପ୍ରୋସେସ୍ କରିବାକୁ ଚାହୁଁଛନ୍ତି ପ୍ରପର୍ଲି ହେଇପାରିବ ନାହିଁ, ଯାହା ବି ପ୍ରସ୍ତାବ ଆସିବ ଶେଷ ମୁହୂର୍ତ୍ତରେ ଭାଙ୍ଗିଯିବାର ଅଧିକା ଚାନ୍ସ ରହିବ। ସେଥିପାଇଁ ଦେଖନ୍ତୁ କ'ଣ ପ୍ରତିକାର କରିବା ଦରକାର, ଆପଣଙ୍କ ଜାତକରେ କ'ଣ ଯୋଗ ଅଛି। ଆଉ ଜଣେ କଲର୍ ଜଣୁଛନ୍ତି ତାଙ୍କ ସହିତ କଥା। ହ୍ୟାଲୋ, ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? ପୁଅ ବିଷୟରେ କୁହନ୍ତୁ। ପୁଅଙ୍କ ଜନ୍ମ ତାରିଖ 28/6/1993। 28/6 ଆଜ୍ଞା, 28/6/1993। ସମୟ କୁହନ୍ତୁ। ଦିନ 3:05। ଜନ୍ମସ୍ଥାନ କୁହନ୍ତୁ। କେଉଁଝର। କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ସାର, ଆଜି ଯାଏ କିଛି ଗୋଟେ ଡେଭଲପ୍ ହଉନି, ଯାହା କଲେ କାହିଁକି କାମ ଠିକଠାକ ହଉନି। ଆଚ୍ଛା, ଚାକିରି କରିଛି ହେଲେ କିଛି ହଉନି, ସେଇଥିପାଇଁ ଟିକେ ଜାଣିବାକୁ ଚାହୁଁଛି କେବେଠୁ କ'ଣ ହବ ଭଲ ସମୟ ଟି। ଆଚ୍ଛା ଆଚ୍ଛା,
ଠିକ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଲଗ୍ନକୁ ଦେଖିବା। ଆପଣଙ୍କ ଲଗ୍ନ ହେଉଛି ତୁଳା ଲଗ୍ନ ଏବଂ ରାଶି ମଧ୍ୟ ତୁଳା ରାଶି। ଲଗ୍ନାଧିପତି ରାଶିଆଧିପତି ଶୁକ୍ର ଯେହେତୁ ଆପଣଙ୍କ ଜାତକରେ ସେଭେନ୍ଥ ହାଉସ୍ ପୋଷଣ ହେଉଛି, କିନ୍ତୁ ନବାଂଶରେ ରାହୁ ସହିତ କଞ୍ଜକ୍ସନ୍ କରୁଛି, ଅଧିକା ନେଗେଟିଭ ରହୁଛି ଆପଣଙ୍କ ପାଇଁ, ହେଭି ଲସ୍ ହେଇଯାଉଛି ଆପଣଙ୍କୁ। ଏବଂ ଯାହା ବି କରିବାକୁ ଚାହୁଁଛନ୍ତି ଲାଇଫ୍ରେ କରିପାରୁନାହାନ୍ତି, ଜବ୍ରେ ମଧ୍ୟ ସାଟିସ୍ଫାକ୍ସନ୍ ଆପଣଙ୍କୁ ମିଳିପାରୁନାହିଁ, ଜବ୍ରେ ଅଧିକା ପରିଶ୍ରମ କରିବାକୁ ପଡ଼ୁଛି, ଲକ୍ର ସପୋର୍ଟ ଆପଣଙ୍କୁ ମିଳିପାରୁନାହିଁ, କାହିଁକିନା ଶୁକ୍ର ଉପରେ ଶନିର ପ୍ରଭାବ ରହୁଛି, ଲଗ୍ନାଧିପତି ରାଶିଆଧିପତି ଉପରେ ଶନିର ପ୍ରଭାବ ରହୁଛି। ଲଗ୍ନ ଯେହେତୁ ଆପଣଙ୍କର ଡିସିସନ୍କୁ ରିପ୍ରେଜେଣ୍ଟ କରେ, ଯାହା ବି ପରିଶ୍ରମ କରୁଛନ୍ତି ଲକ୍ର ସପୋର୍ଟ ଆପଣଙ୍କୁ କେମିତି ମିଳିପାରିବ ଦେଖିବା ପାଇଁ ଲଗ୍ନକୁ ଦେଖାଯାଏ, ମୁନ୍ ସାଇନ୍କୁ ଦେଖାଯାଏ। ମୁନ୍ ସାଇନ୍ର ଲର୍ଡ଼ ଏବଂ ଲଗ୍ନ ଲର୍ଡ଼ ଶୁକ୍ର ଉପରେ ଶନିର ପ୍ରଭାବ ରହୁଛି, ସେଥିପାଇଁ ଆପଣ ଷ୍ଟ୍ରଗଲ୍ କରୁଛନ୍ତି। ସର୍ଭିସ୍ର କାରାଗ୍ରହ ପରିଶ୍ରମ କାରାଗ୍ରହ ଶନି ମଧ୍ୟ ବକ୍ରି ଅଛି, ତ ଜବ୍ର ଅଧିକା ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ୁଛି, କିନ୍ତୁ ପରିଶ୍ରମ ହିସାବରେ ଆପଣଙ୍କୁ ରେଜଲ୍ଟ ମିଳିପାରୁନାହିଁ, ରିକ୍ୱାୟାରମେଣ୍ଟ ଆପଣଙ୍କର ଫୁଲ୍ଫିଲ୍ ହୋଇପାରୁନାହିଁ ଜବ୍କୁ ନେଇକି। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି ଯେହେତୁ ବୃହସ୍ପତି ଦଶା ମଧ୍ୟ ଆପଣଙ୍କର ଚାଲିଛି, ଯେହେତୁ ତୁଳା ଲଗ୍ନ ଏବଂ ତୁଳା ରାଶି ପାଇଁ ବୃହସ୍ପତି ଯୋଗ କାରକ ନୁହଁ, ବୃହସ୍ପତି ଯେହେତୁ ଥାର୍ଡ ସିକ୍ସଥ ହାଉସ୍ ଲର୍ଡ଼ ଟୁଏଲ୍ଥ ହାଉସ୍ ପୋଜିସନ୍ ନେଉଛି, ଅଧିକା ଷ୍ଟ୍ରଗଲ୍ କରୁଛନ୍ତି, ଷ୍ଟ୍ରଗଲ୍ କଲା ପରେ ବହୁତ କମ୍ ରେଜଲ୍ଟ ମିଳୁଛି ଆପଣଙ୍କୁ। ବର୍ତ୍ତମାନ ସମୟରେ ଯେହେତୁ ଶୁକ୍ର ଅନ୍ତର୍ଦଶା ଚାଲିଛି, ଶୁକ୍ର ରାହୁ ସହିତ କଞ୍ଜକ୍ସନ୍ କରୁଛି, ଶୁକ୍ର ପାଇଁ ବିଶେଷ ପ୍ରତିକାର ଆପଣ କରନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ ଶିବଲିଙ୍ଗରେ ଦହି ସମର୍ପଣ କରନ୍ତୁ ଏବଂ 27ଟି ଧୂପ ମଧ୍ୟ ଆପଣଙ୍କ ନାମଗତ ଚଢ଼ନ୍ତୁ। ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାର୍ ପିନ୍ଧନ୍ତୁ ଏବଂ ଶୁକ୍ରଙ୍କ ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଆପଣ ଜପ କରନ୍ତୁ। ଓଂ ଦ୍ରାଂ ଦ୍ରିଂ ଦ୍ରୋଂଶ ଶୁକ୍ରାୟ ନମଃ, ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍ ଏବଂ ୟେଲୋ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଜାଣିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର, କୁହନ୍ତୁ, କାହା ବିଷୟ ଜାଣିବେ, କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 13/5/1995 ସମୟ କୁହନ୍ତୁ। ସକାଳ 7ଟା ଜନ୍ମସ୍ଥାନ କୁହନ୍ତୁ। କଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ଠିକ ଅଛି ଆଜ୍ଞା, ଆପଣ ଜବ୍କୁ ନେଇକି ଜାଣିବାକୁ ଚାହୁଁଛନ୍ତି, ପ୍ରଫେସନାଲ କ୍ୟାରିୟରକୁ ନେଇକି ଅଧିକା ଚିନ୍ତା କରୁଛନ୍ତି। ଆପଣଙ୍କ ଲଗ୍ନ ହେଉଛି ବୃଷ ଲଗ୍ନ, ପୃଥିବ ତତ୍ତ୍ୱ ଲଗ୍ନ, ପରିଶ୍ରମ ଲଗ୍ନ, ପରିଶ୍ରମ ଆପଣ ଅଧିକା କରୁଛନ୍ତି, କିନ୍ତୁ ପରିଶ୍ରମ ହିସାବରେ ଆପଣଙ୍କୁ ରେଜଲ୍ଟ ମିଳିପାରୁନାହିଁ, ଜବ୍କୁ ନେଇକି ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ଆପଣ। ଆପଣଙ୍କ ରାଶି ଯଦି ଦେଖିବା, ତୁଳା ରାଶି ରହୁଛି ଚିତ୍ରା ନକ୍ଷତ୍ର ତୁଳା ରାଶି ଆପଣଙ୍କର, 14/7 ଏଥିକାଲ ରାଶି ଆପଣଙ୍କର, ଅଧିକା ସଫ୍ଟ ନେଚର ରହୁଛନ୍ତି, ଅନ୍ୟକୁ ସହଜରେ ବିଶ୍ୱାସ କରିଯାଉଛନ୍ତି, ନିଜର ସିକ୍ରେଟ୍ ମଧ୍ୟ ପ୍ରତ୍ୟେକ ସମୟରେ ଆପଣ ଲିକ୍ କରୁଛନ୍ତି, ସେଥିପାଇଁ ପ୍ରତ୍ୟେକ ସମୟରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ସିକ୍ରେସି ମେଣ୍ଟେନ୍ କରିପାରୁନାହାନ୍ତି, ଅନ୍ୟକୁ ସହଜରେ ବିଶ୍ୱାସ କରୁଛନ୍ତି ଏବଂ ଘାତ ପ୍ରତିଘାତର ଶିକାର ମଧ୍ୟ ଆପଣ ନିଜେ ହେଇଯାଉଛନ୍ତି, ସମସ୍ୟା ଭିତରକୁ ନିଜେ ଟାଣି ହେଇକି ଆସୁଛନ୍ତି ଆପଣ। ଯେହେତୁ ଆପଣଙ୍କ ଜାତକରେ ଚନ୍ଦ୍ରଗ୍ରହଣ କ୍ରିଏଟ୍ ହେଉଛି, ଚନ୍ଦ୍ର ରାହୁର କଞ୍ଜକ୍ସନ୍ ହେଉଛି, ମନ ଭିତରେ ଅଧିକା ଅସ୍ଥିରତା ଆସୁଛି, ମନ ଭିତରେ ଡର ଆସୁଛି, ଅଧିକା କନଫ୍ୟୁଜନ୍ ମଧ୍ୟ କ୍ରିଏଟ୍ ହେଉଛି, କରିବେ କି କରିବେ ନାହିଁ ଦ୍ୱନ୍ଦ୍ୱ ଭିତରେ ରହିଯାଉଛନ୍ତି ଏବଂ କିଛି ନା କିଛି ଶୀଘ୍ରତା ଯୋଗୁଁ ଡିସିସନ୍ ମଧ୍ୟ ନେଇଯାଉଛନ୍ତି, ଯେଉଁଟାକି ଆପଣଙ୍କ ପାଇଁ ନେଗେଟିଭ୍ ହେଇଯାଉଛି। ସେଥିପାଇଁ ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ଜବ୍କୁ ନେଇକି ମଧ୍ୟ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି ଆପଣଙ୍କର, କିନ୍ତୁ ଆଗକୁ ବହୁତ ଭଲ ସମୟ ଆସିବ, ଜବ୍କୁ ନେଇକି ବହୁତ ଭଲ ଗ୍ରୋଥ୍ ଆପଣଙ୍କୁ ମିଳିପାରିବ 2023 ଏପ୍ରିଲ୍ ପରେ ପରେ, 10 ଏପ୍ରିଲ୍ 2023 ପରେ ପରେ ଜବ୍କୁ ନେଇକି ଆପଣଙ୍କୁ ଗ୍ରୋଥ୍ ମିଳିପାରିବ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ବି ପଢ଼ାପଢ଼ି କରିଛନ୍ତି ଯାହା ବି ପୋଟେନ୍ସିଆଲ୍ ଅଛି ଆପଣଙ୍କର, ସେହି ହିସାବରେ ଆପଣ ଜବ୍ ପାଇନାହାନ୍ତି, ଜବ୍ର ସାଟିସ୍ଫାକ୍ସନ୍ ଆପଣଙ୍କୁ ମିଳିପାରୁନାହିଁ। ଏପ୍ରିଲ୍ ମାସ ପରେ ପରେ 2023 ଏପ୍ରିଲ୍ ପରେ ପରେ ବହୁତ ଭଲ ସର୍ଭିସ୍ର ଅପରଚୁନିଟି ମିଳିପାରିବ, ବହୁତ ଭଲ ସର୍ଭିସ୍ର ସାଟିସ୍ଫାକ୍ସନ୍ ଆପଣଙ୍କୁ ମିଳିପାରିବ। ସର୍ଭିସ୍ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାୟାର୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ ପିନ୍ଧନ୍ତୁ। ଆପଣଙ୍କର ସର୍ଭିସ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍ ଏବଂ ରେଡ୍ କଲର୍କୁ ଟୋଟାଲି ଏଭୋଏଡ଼୍ କରନ୍ତୁ। ହ୍ୱାଇଟ୍ କଲର୍, ସିଲ୍ଭର୍ କଲର୍, ବ୍ଲୁ କଲର୍, ପର୍ପଲ୍ କଲର୍ ଏବଂ ଗ୍ରୀନ୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ।
ଆଉ ଜଣେ କଲର ଜଣ ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ କା ବିଷୟ ଜାଣିବେ। ଆଚ୍ଛା କୁହନ୍ତୁ ଜନ୍ମ ତାରିଖ। ତାର ହଉଛି ମାର୍ଚ୍ଚ ମାସ 4 2013 ଆଜ୍ଞା। 6 ମାର୍ଚ୍ଚ 2013 ସମୟ କୁହନ୍ତୁ। ସମୟ ରାତି 8:12। ଜନ୍ମସ୍ଥାନ କୁହନ୍ତୁ। ବରମ୍ପୁର ଆଜ୍ଞା। କଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ ଆପଣ? ପିଲାର ପାଠ ସାଠ ପଢ଼ିବେ ଆଜ୍ଞା। ଆଚ୍ଛା କଣ ପଢୁଛି ବର୍ତ୍ତମାନ ପିଲା? ପିଲା ଏବେ 4 କ୍ଲାସ ପଢୁଛି ଆଜ୍ଞା। ଆଚ୍ଛା ଆଚ୍ଛା ଠିକ୍ ଅଛି ଆଜ୍ଞା। ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ପିଲାର ଏଜୁକେସନ୍କୁ ନେଇକି ଅଧିକା ଚିନ୍ତା କରୁଛନ୍ତି, କନ୍ସେନ୍ଟ୍ରେସନ୍ ମଧ୍ୟ ପିଲା ଲେକ୍ କରୁଛି, ଲଗ୍ନ ପିଲା ରହୁଛି କନ୍ୟା ଲଗ୍ନ, ଲଗ୍ନାଧିପତି ବୁଧ ଯେହେତୁ 6th ହାଉସ୍ରେ ବକ୍ରି ଅଛି ଏବଂ ଅସ୍ତ ଅଛି ଏବଂ ଶୁକ୍ର ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି, ଯାହା ବି ପଢ଼ାପଢ଼ି କରୁଛି କେଚ୍ କରୁଛି ଟିକେ ଲେଟ୍ ହେଉଛି, କିନ୍ତୁ ଯାହା ବି କେଚ୍ କରିବ ବହୁତ ଭଲ କେଚ୍ କରିବ, ବହୁତ ଦିନ ପର୍ଯ୍ୟନ୍ତ ମେମୋରାଇଜ୍ କରିପାରିବ। କିନ୍ତୁ ବର୍ତ୍ତମାନ ସମୟ ଚାଲିଛି ଶୁକ୍ରରେ ବୃହସ୍ପତିରେ ଶନି, ଅଧିକା ଲେଜି ସ୍ୱଭାବର ପିଲା ରହୁଛି, ମାନସିକ ଅସ୍ଥିରତା ମଧ୍ୟ ଲାଗିକି ରହୁଛି, ଅଧିକା ଫିକିଲ୍ ଅଛି ପିଲା, ପଢ଼ାପଢ଼ିରେ ପ୍ରପର୍ଲି କନ୍ସେନ୍ଟ୍ରେଟ୍ କରିପାରୁନାହିଁ। ଯେହେତୁ ଶନି ବକ୍ରି ଅଛି 2nd ହାଉସ୍ରେ, ରାହୁ ମଧ୍ୟ କଞ୍ଜକ୍ସନ୍ କରୁଛି ଶନି ସହିତ, ପ୍ରତ୍ୟେକ ସମୟରେ ହେଲ୍ଥକୁ ନେଇକି ମଧ୍ୟ ଅଧିକା ଷ୍ଟ୍ରଗଲ୍ କରୁଛି, ଆଖିଜନିତ ସମସ୍ୟା ଏବଂ ହେଲ୍ଥକୁ ନେଇକି ଥଣ୍ଡା ମଧ୍ୟ ଅଧିକା ରହୁଛି ପିଲାର ଶରୀରରେ, ବର୍ତ୍ତମାନ ଅଧିକା ଷ୍ଟ୍ରଗଲ୍ କରୁଛି ହେଲ୍ଥକୁ ନେଇକି, କିନ୍ତୁ ଆଗକୁ ବହୁତ ଭଲ ପଢ଼ିପାରିବ। 15 May 2022 ପରେ ଏଜୁକେସନ୍ରେ ଉତ୍ତରୋତ୍ତର ଉନ୍ନତି ପିଲା କରିପାରିବ, କିନ୍ତୁ ସମୟ ସମୟରେ କିଛି ନା କିଛି ହେଲ୍ଥ ଇସ୍ୟୁ ପିଲା ଫେସ୍ କରୁଛି, କନ୍ସେନ୍ଟ୍ରେସନ୍ ମଧ୍ୟ ଲେକ୍ କରୁଛି, ସେଥିପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ଆପଣଙ୍କ ନାମକ୍ଷତ୍ରରେ ଏବଂ 27 ଦେବ ସର୍ବ ବାଧା ବିନିର୍ମୁକ୍ତ, ଧନଧାନ୍ୟ ସୁତାନ୍ୱିତ, ମନୁଷ୍ୟମତ୍ ପ୍ରସାଦହୀନ, ଭବିଷ୍ୟତି ନ ସଂଶୟ, ଏ ମନ୍ତ୍ରରେ 27 ଦେବ ପିଲାର ନାମକତ ଚଢ଼ାନ୍ତୁ। ଯାହା ବି ଷ୍ଟ୍ରଗଲ୍ କରୁଛି ଫ୍ୟୁଚର୍ରେ ବହୁତ ଭଲ କରିପାରିବ, ବହୁତ ଭଲ ସକ୍ସେସ୍ ମିଳିପାରିବ ପିଲାକୁ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ବୈବାହିକ ଦାମ୍ପତ୍ୟ ସୁଖ ପାଇଁ ବିଶେଷ କରି ଅଧିକ ପ୍ରତିବନ୍ଧକ ଆସିଯାଇଥାଏ, ବିବାହ ଅପଗ୍ରହ ହୋଇପାରିନଥାଏ, ଅଧିକ ବିଳମ୍ବ ହୋଇଯାଏ, ଅହେତୁକ ବିଳମ୍ବ ହୋଇଯାଏ। କାରଣ କ'ଣ ଜାଣିବା ପାଇଁ ଦେଖିବା ଆପଣଙ୍କ ଲଗ୍ନ, କାହିଁକିନା ଲଗ୍ନ ଆପଣ ନିଜେ ଆପଣଙ୍କର ଫ୍ୟୁଚର୍, ଆପଣଙ୍କ ଡିସିସନ୍। ଯେତେବେଳେ ବିବାହ ପାଇଁ ଦେଖୁଛନ୍ତି ଲଗ୍ନ 2nd ହାଉସ୍, 4th ହାଉସ୍, 7th ହାଉସ୍, 8th ହାଉସ୍, 12th ହାଉସ୍କୁ ବିଶେଷ ଭାବରେ ଦେଖିବା କ'ଣ ନେଗେଟିଭ୍ ପ୍ଲାନେଟ୍ ହେଉଛନ୍ତି, ବିଶେଷ କରି ଆପଣମାନେ ଜାଣିଛନ୍ତି ମଙ୍ଗଳ। ଯଦି ଲଗ୍ନ 2nd ହାଉସ୍, 4th ହାଉସ୍, 7th ହାଉସ୍, 8th ହାଉସ୍, 12th ହାଉସ୍ରେ ଯଦି ମଙ୍ଗଳ ରହୁଛି, ଆପଣ ମାନି ନେଉଛନ୍ତି ଆପଣଙ୍କ ଜାତକରେ ମଙ୍ଗଳ ଦୋଷ କ୍ରିଏଟ୍ ହେଉଛି। କିନ୍ତୁ ଏ ହାଉସ୍ମାନଙ୍କରେ ଯଦି କେବଳ ମଙ୍ଗଳ ରହୁଛି, ଆପଣ ମାଙ୍ଗଲିକ ହୋଇଯିବେ, ଆପଣ ଯାହା ବି ଆପଣଙ୍କୁ ଲାଇଫ୍ ପାର୍ଟନର୍ ମିଳିବେ ଷ୍ଟେଟ୍ ଫରୱାର୍ଡ଼ ଅଧିକା ରହିବେ, ଆପଣ ନିଜେ ହିଁ ଷ୍ଟେଟ୍ ଫରୱାର୍ଡ଼ ରହିବେ, ପ୍ରତ୍ୟେକ ସମୟରେ କିଛି ନା କିଛି ବୋଲ୍ଡ ଡିସିସନ୍ ନେବେ, ଅଧିକା ଏନର୍ଜେଟିକ୍ ରହିବେ, ପ୍ରତ୍ୟେକ ସମୟରେ ସଂଘର୍ଷ କରିକି ସଫଳତା ପାଇବା ପାଇଁ ଆପଣ ଚେଷ୍ଟା ମଧ୍ୟ କରିବେ ଏବଂ ସକ୍ସେସ୍ ମଧ୍ୟ ଆପଣଙ୍କୁ ମିଳିପାରିବ। କେବଳ ଯଦି ମଙ୍ଗଳ ରହୁଛି ହାଉସ୍ମାନଙ୍କରେ, ଅଧିକା ନେଗେଟିଭ୍ ହେବ ନାହିଁ ଆପଣଙ୍କୁ, କିନ୍ତୁ ମଙ୍ଗଳ ଯଦି ଅନ୍ୟ ଏକ ପାପଗ୍ରହଙ୍କ ପ୍ରଭାବ ରହୁଛି, ତାହେଲେ ବିବାହ ପାଇଁ ପ୍ରତିବନ୍ଧକ ହୋଇଯିବ, ବିବାହ ଲାଇଫ୍ରେ ପ୍ରତ୍ୟେକ ସମୟରେ କିଛି ନା କିଛି ସମସ୍ୟା କ୍ରିଏଟ୍ ହେବ, ବିବାହ ହେବା ପାଇଁ ମଧ୍ୟ ଅହେତୁକ ବିଳମ୍ବ ହୋଇଯିବ। ବିଶେଷ କରି ଦେଖନ୍ତୁ ମଙ୍ଗଳ ଏ ହାଉସ୍ମାନଙ୍କରେ ଯଦି ରହୁଛି, ପାପଗ୍ରହଙ୍କ ପ୍ରଭାବରେ ମଙ୍ଗଳ ଦୋଷ ହୋଇଯିବ, କିନ୍ତୁ ଯେମିତିକି ମଙ୍ଗଳ ଦୋଷ ଆପଣ ଦେଖୁଛନ୍ତି ସେମିତି ଦେଖନ୍ତୁ ଶନି ଏ ହାଉସ୍ମାନଙ୍କରେ ଯଦି ରହୁଛି, ତାହେଲେ ଶନି ଦୋଷ କ୍ରିଏଟ୍ ହେବ। ଯଦି ରାହୁ କେତୁ ହାଉସ୍ମାନଙ୍କରେ କ୍ରିଏଟ୍ ହେଉଛନ୍ତି, ତାହେଲେ ରାହୁ କେତୁ ଦୋଷ ମଧ୍ୟ କ୍ରିଏଟ୍ ହେବ। ସେଥିପାଇଁ ବିଶେଷ ପ୍ରତିକାର କରିବା ଦରକାର, ଆପଣଙ୍କ ଜାତକରେ କ'ଣ ଦଶା ଚାଲୁଛି, ଦଶା ହିସାବରେ ଆପଣ ପ୍ରତିକାର କରନ୍ତୁ, ବହୁତ ଶୀଘ୍ର ଆପଣ ରେଜଲ୍ଟ ପାଇପାରିବେ, ବହୁତ ଶୀଘ୍ର ମଧ୍ୟ ଆପଣ ମ୍ୟାରେଜ୍ ହୋଇପାରିବ। ଆପଣଙ୍କ ଜାତକରେ ଯାହା ବି ଯୋଗ ଅଛି, ଆପଣ ମ୍ୟାଚିଂ କରିଛନ୍ତି ଯାହା ସହିତ, ତାଙ୍କ ଜାତକରେ ଦେଖନ୍ତୁ କ'ଣ ପଜିଟିଭ୍ ଯୋଗ ଅଛି। ବିଶେଷ କରି ଝିଅମାନଙ୍କ ଜାତକରେ ଦେଖନ୍ତୁ ବୃହସ୍ପତି କେତେ ଷ୍ଟ୍ରଙ୍ଗ୍ ଅଛି, ଯାହା ସହିତ ମ୍ୟାରେଜ୍ କରିବେ ତାଙ୍କ ବୃହସ୍ପତି କେତେ ଷ୍ଟ୍ରଙ୍ଗ୍ ଅଛି, କାହିଁକିନା ସ୍ୱାମୀ କାରାଗ୍ରହ ବୃହସ୍ପତି, କ୍ୟାରେକ୍ଟର କାରାଗ୍ରହ ଏବଂ ସାତ୍ତ୍ୱିକ ପ୍ଲାନେଟ୍ ବୃହସ୍ପତି। ଯଦି ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ୍ ଅଛି, ଲାଇଫ୍ ପାର୍ଟନର୍ଙ୍କ ଜାତକରେ ଷ୍ଟ୍ରଙ୍ଗ୍ ଅଛି, ଝିଅମାନଙ୍କ କ୍ଷେତ୍ରରେ ବିଶେଷ କରି, ତାହେଲେ ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ, ମ୍ୟାରେଜ୍ ଲାଇଫ୍ରେ ସାତ୍ତ୍ୱିକତା ରହିବ, ମ୍ୟାରେଜ୍ ଲାଇଫ୍ରେ ଟ୍ରଷ୍ଟ ରହିବ, ବହୁତ ଭଲ ଲଙ୍ଗଜିଭିଟି ମଧ୍ୟ ମ୍ୟାରେଜ୍ ଲାଇଫ୍ରେ ହୋଇପାରିବ। ପୁଅମାନଙ୍କ ଜାତକରେ ଦେଖନ୍ତୁ ଶୁକ୍ର ସ୍ତ୍ରୀ କାରାଗ୍ରହ, ଦାମ୍ପତ୍ୟ ସୁଖର କାରାଗ୍ରହ ଯଦି ଷ୍ଟ୍ରଙ୍ଗ୍ ଅଛି, ତାହେଲେ ସ୍ତ୍ରୀ ପ୍ରାପ୍ତିର ଯୋଗ ରହିବ, ବହୁତ ଭଲ ସ୍ତ୍ରୀ ଆପଣ ପାଇପାରିବେ।
ବହୁତ ଭଲ ସାଂସାରିକ ସୁଖ ମଧ୍ୟ ମିଳିପାରିବ। କାହିଁକି ନା ସୁଖର କାରକ ଶୁକ୍ର ଯଦି ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ ଅଛି ତାହେଲେ ବହୁତ ଭଲ ମ୍ୟାରେଜ୍ ଲାଇଫ୍ କଟିପାରିବ ଆପଣଙ୍କର। ଯଦି ଶୁକ୍ର ପାପଗ୍ରହଙ୍କ ପ୍ରଭାବର ଅଛି, କେତୁର ପ୍ରଭାବ ଅଛି, ରାହୁର ପ୍ରଭାବ ଅଛି, ଶନିର ପ୍ରଭାବ ଅଛି, ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ ମ୍ୟାରେଜ୍ ଲାଇଫ୍ରେ, ଉତାର ଚଢ଼ାପ ଲାଗିକି ରହିବ। ମ୍ୟାରେଜ୍ ପାର୍ଟନରଙ୍କ ବିହେଭିଅର୍ ମଧ୍ୟ ପ୍ରତ୍ୟେକ ସମୟରେ କିଛି ନା କିଛି ଚେଞ୍ଜେସ୍ ଆପଣ ନିଜେ ହିଁ ଲକ୍ଷ୍ୟ କରିବେ। ଏହିସବୁ ଜିନିଷକୁ ଦେଖନ୍ତୁ, କ'ଣ ପ୍ରତିକାର କରିବା ଦରକାର, କେଉଁ ଲାଇଫ୍ ପାର୍ଟନର ଆପଣଙ୍କୁ ଚଏସ୍ କରିବା ଦରକାର ଏବଂ କେମିତି ଲାଇଫ୍ ପାର୍ଟନର ଆପଣଙ୍କୁ ମିଳିପାରିବେ, ଆସନ୍ତାକାଲି ଆଲୋଚନା କରିବା, ବିଶେଷ ଭାବରେ ଦେଖିବା ମ୍ୟାରେଜ୍ ପାଇଁ ଅନ୍ୟ କ'ଣ ଯୋଗ ରହୁଛି, ମ୍ୟାରେଜ୍ ଲାଇଫ୍ କେମିତି କଟିପାରିବ ଆପଣଙ୍କର ଆଲୋଚନା କରିବା ଆସନ୍ତାକାଲି। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।